ଥରେ ବୁଦ୍ଧଦେବ କିଛି ଶିଷ୍ୟଙ୍କ ସହ ଏକ ଗ୍ରାମରେ ଭ୍ରମଣ କରୁଥିଲେ। ଗାଁରେ ବୁଲୁ ବୁଲୁ ବିଳମ୍ବ ହୋଇଗଲା। ବୁଦ୍ଧଦେବଙ୍କୁ ସେହି ସମୟରେ ଜୋରରେ ଶୋଷ ଲାଗିଲା। ନିଜର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟଙ୍କୁ ପାଣି ଆଣିବା ପାଇଁ ଗାଁ ଭିତରକୁ ପଠାଇଲେ। ସେହି ଶିଷ୍ୟଟି ସେହି ଗାଁ ପାଖରେ ଥିବା ଏକ ନଦୀକୁ ଗଲେ। ସେହି ନଦୀରେ ସେହି ଗାଁର ଲୋକମାନେ କପଡ଼ା ଧୋଉଥିଲେ ଏବଂ ସେହି ପାଣିଟି ଦୂଷିତ ହୋଇଯାଇଥିଲା। ସେହି ଶିଷ୍ୟଟି ଚିନ୍ତା କଲା, ଗୁରୁଜୀଙ୍କ ପାଇଁ ଏହି ଦୂଷିତ ପାଣି ମୁଁ କଦାପି ନେଇପାରିବି ନାହିଁ। ଏହା ଚିନ୍ତା କରି ସେ ଫେରି ଆସିଲା। ଗୌତମ ବୁଦ୍ଧଙ୍କୁ ବହୁତ ଜୋରରେ ଶୋଷ ଲାଗୁଥାଏ। ସେହି ସମୟରେ ପୁଣି ଥରେ ଆଉ ଅନ୍ୟ ଜଣ ଶିଷ୍ୟଙ୍କୁ ସେ ଖାଇଲେ। ସେହି ଶିଷ୍ୟ ମଧ୍ୟ ସେହି ପାଣି ସେହି ଶିଷ୍ୟ ନେଇ ଆସିଲା। ସେହି ଶିଷ୍ୟଙ୍କୁ ପଚାରିଲେ, ଏହି ପାଣି ତୁମେ କେଉଁଠାରୁ ଆଣିଲ? ଏତେ ପୁଣି ଏତେ ସ୍ୱଚ୍ଛ। ତାପରେ ସେହି ଶିଷ୍ୟଟି ଉତ୍ତର ଦେଲା, ଗୁରୁଜୀ ପ୍ରଥମ ଯେଉଁ ଶିଷ୍ୟଟି ଆପଣ ପଠାଇଥିଲେ ସେହି ନଦୀକୂଳକୁ ମୁଁ ବି ମଧ୍ୟ ସେହି ନଦୀକୂଳକୁ ଯାଇଥିଲି, କିନ୍ତୁ ମୁଁ ସେଠାରେ କିଛି ସମୟ ଅପେକ୍ଷା କଲି ଏବଂ ସେହି ଲୋକମାନେ କପଡ଼ା ଧୋଇ ସାରିବା ପରେ ସେମାନେ ନିଜ ଘରକୁ ଫେରିଲେ ଏବଂ ସେହି ପାଣି ଧୀରେ ଧୀରେ ସ୍ୱଚ୍ଛ ହେଲା ଏବଂ ସେହି ପାଣିକୁ ମୁଁ ନେଇଆସି। ଏହି କଥା ଶୁଣି ଗୌତମ ବୁଦ୍ଧ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସେହିଠାରେ ନିଜର ଶିଷ୍ୟମାନଙ୍କୁ ଜ୍ଞାନ ଦେବାକୁ ଲାଗିଲେ। ଗୌତମ ବୁଦ୍ଧ କହିଲେ, ଯେଉଁ ମଣିଷ ନିଜର ସମସ୍ୟା ଦେଖି ଭୟଭୀତ ହେବା ଉଚିତ ନୁହେଁ, ସେହି ସମସ୍ୟାକୁ ସେ ଧୈର୍ଯ୍ୟର ସହିତ ମୁକାବିଲା କରିବା ଉଚିତ। ଯେପରି ସେହି ପାଣି ଦୂଷିତ ଏବଂ ଅସ୍ୱଚ୍ଛ ଥିଲା, କିନ୍ତୁ କିଛି ସମୟ ରହିବା ପରେ ସେହି ପାଣି ସ୍ୱଚ୍ଛ ଏବଂ ଶୁଦ୍ଧ ହେଲା। ସେହିଭଳି ପ୍ରତ୍ୟେକ ମଣିଷ ନିଜର ସମସ୍ୟାକୁ ନିଜେ ହିଁ ସମାଧାନ କରିପାରିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କର ସମସ୍ୟା ଦେଖି ଆପଣ ଭୟଭୀତ ହୁଅନ୍ତୁ ନାହିଁ, ତାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ, ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନିହାତି ଆପଣ ସଫଳ ହେବେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ ଏବଂ ଏହିଭଳି ଭିଡ଼ିଓ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ତେବେ ଏହି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ।